ଚମତ୍କାର କ୍ୱାଲିଟି ଏମାନଙ୍କ ପାଖରେ ଅଛି, ଏମାନେ ସଭା କରିକି ଲୋକମାନଙ୍କୁ କନଭର୍ଟେଡ କରିଦେଉଛନ୍ତି, ତାହେଲେ ହ୍ୟୁମାନ ସାଗର ତ ତାଙ୍କରି ମଜହବରୁ ଆସୁଛନ୍ତି। ଜଣେ ଏତେ ମହାନ କଳାକାର, ଇନ୍ସପିରେସନ ତାଙ୍କ ପାଇଁ, ତ ତାଙ୍କୁ ତ ସେ ଭଲ କରିଥାଇ ପାରନ୍ତି। ନମସ୍କାର। ଆଉ ଏ ଭିଡ଼ିଓ ମୋତେ କରିବା ପାଇଁ ଇଚ୍ଛା ନଥିଲା, ଏ ବାୟାମାନଙ୍କ ପାଇଁ ଏ ଭିଡ଼ିଓ କରିଛି। ପୁରୀ ରଥଯାତ୍ରା ସମୟରେ ଜଗନ୍ନାଥ ମନ୍ଦିରରେ ଦଳା ଚକୁଟାରେ 3 ଜଣଙ୍କର ମୃତ୍ୟୁ ହେଇଗଲା। ଆମେ ଯଦି ସେ ଜାଗାରେ ଥାନ୍ତୁ ହେଲେ ସେମାନେ କ'ଣ କହିଥାନ୍ତେ? ଆମ ଚର୍ଚ୍ଚରେ ଯଦି ସେମିତି ମରିଥିଲେ ସେମାନେ କ'ଣ କହିଥାନ୍ତେ? ଆପଣମାନଙ୍କର ଭଗବାନ କୁଆଡ଼େ ଯାଇଥିଲେ, କୁଆଡ଼େ ମରିଥିଲେ, କ'ଣ ପାଇଁ ବଞ୍ଚାଇଲେ ନାହିଁ? ମୁଁ ଏକଥା ଭାବୁଥିଲି, ଯେଉଁ ପୁରୀ 3 ଜଣଙ୍କର ମୃତ୍ୟୁ ହେଲା ସେ ସମୟରେ ମୁଁ ଏକଥା ଭାବୁଥିଲି। ମୁଁ ଯେଉଁଟା ଭାବୁଥିଲି ସେଟା ହିଁ ହେଇଛି। ଏବେ 3ଟା ମାଙ୍କଡ଼ ମାନେ କ'ଣ କହୁଛନ୍ତି ଶୁଣି ନେବା, ତାପରେ ପଏଣ୍ଟକୁ ଯିବା। ଚମତ୍କାର କ୍ୱାଲିଟି ଏମାନଙ୍କ ପାଖରେ ଅଛି, ଏମାନେ ସଭା କରିକି ଲୋକମାନଙ୍କୁ କନଭର୍ଟେଡ କରିଦେଉଛନ୍ତି, ତାହେଲେ ହ୍ୟୁମାନ ସାଗର ତ ତାଙ୍କରି ମଜହବରୁ ଆସୁଛନ୍ତି। ଜଣେ ଏତେ ମହାନ କଳାକାର, ଇନ୍ସପିରେସନ ତାଙ୍କ ପାଇଁ, ତ ତାଙ୍କୁ ତ ସେ ଭଲ କରିଥାଇ ପାରନ୍ତି ନା। କିନ୍ତୁ ଏଇଠୁ ଆପଣମାନେ ଗୋଟେ ଜିନିଷ ଶିଖିଲେ କି ଏଇ ଯୋଉ କନଭର୍ଟେଡ ବାଲା ମିଶନାରୀ ଅଛନ୍ତି, ସେମାନେ ଏଇ ଯୋଉ ଜିନିଷ କରୁଛନ୍ତି ସେଇଟା କେବଳ ଧର୍ମାନ୍ତରୀକରଣ କରିବା ପାଇଁ, ନହେଲେ କୌଣସି ବି ଏଜେଣ୍ଡା ନାହିଁ। ଯଦି ତାଙ୍କ ପାଖରେ ସେତିକି ଶକ୍ତି ଥାନ୍ତା ତାହେଲେ ହ୍ୟୁମାନ ସାଗରକୁ ସେମାନେ ଭଲ କରିଥାନ୍ତେ। ମୋ ଜଗା ସବୁ ସହେ, କେବେ କାହାର ଗର୍ବ ସହେନି। ନୁହେଁ ତ ହ୍ୟୁମାନ ସାଗରକୁ ଦେଖ ଆଜି ଯେଉଁ ପାଦ୍ରୀ ମାନେ ହାଲାଲୁଆ ହାଲାଲୁଆ କହିକି ଛୁଟାକୁ ଚଲେଇ ଦଉଥିଲେ, ଅନ୍ଧକୁ ଆଖି ଦେଇ ଦଉଥିଲେ, ଆଜି ସେ ପାଦ୍ରୀ ମାନେ ହାର ମାନିଛନ୍ତି। ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛ ସେ ପ୍ରଶ୍ନ ମୁଁ ବି ପଚାରିବି। ପୁରୀ ରଥଯାତ୍ରାରେ ଦଳା ଚକୁଟାରେ 3 ଜଣଙ୍କର ଜୀବନ ଗଲା। ସେ ସମୟରେ ଜଗନ୍ନାଥ କୁଆଡ଼େ ଯାଇଥିଲେ? ଶୋଇ ପଡ଼ିଥିଲେ କି? କ'ଣ ପାଇଁ ରକ୍ଷା କଲେ ନାହିଁ? କ'ଣ ପାଇଁ ବଞ୍ଚାଇଲେ ନାହିଁ? ଏ ଭିଡ଼ିଓ ଆମେ ସେ ସମୟରେ ଆମେ କରିଥାନ୍ତୁ। ତମ ପରି ଆମ ମୁଣ୍ଡରେ ଗୋବର ନାହିଁ। କେଉଁ କଥାରେ ଧରିବେ ସେଟା କ'ଣ ଜାଣିପାରିଲ ନାହିଁ? ମୁଣ୍ଡର ବୁଦ୍ଧି ଜ୍ଞାନ ଥିଲେ ତ ଆଗ ପଛ ନ ଭାବିକି ଭିଡ଼ିଓ କରୁଛ। ଆପଣମାନେ କହୁଛନ୍ତି କି ହ୍ୟୁମାନ ସାଗରକୁ ପାଷ୍ଟର ମାନେ ପାଦ୍ରୀ ମାନେ ପ୍ରାର୍ଥନା କଲେ ତ ସୁସ୍ଥ ହେଇଥାନ୍ତା, କ'ଣ ପାଇଁ ସୁସ୍ଥ କଲେ ନାହିଁ? ସୁସ୍ଥ ହେଲେ କ'ଣ କେବେ ମରିନଥାନ୍ତା ନା କ'ଣ? ଆମେ ଦିନେ ଜନ୍ମ ହେଇଛୁ, ଦିନେ ମରିବା, ସମସ୍ତଙ୍କର ମୃତ୍ୟୁ ଅଛି। ଆମେ ମରୁଛୁ ବୋଲିକି ଏକା ଭଗବାନକୁ ମାନୁଛୁ। ଆମେ ମରିନଥାନ୍ତୁ ହେଲେ ଭଗବାନକୁ କ'ଣ ପାଇଁ ମାନିଥାନ୍ତୁ? ମଲା ପରେ ଆମ ଆତ୍ମାକୁ ଶାନ୍ତି ମିଳୁ ବୋଲିକି ଭଗବାନକୁ ମାନୁଛୁ। ନ ମରିବା ପାଇଁ ଭଗବାନକୁ ମାନୁନୁ, ମରୁଛୁ ବୋଲିକି ଏକା ଭଗବାନକୁ ମାନୁଛୁ। ମଲା ପରେ ଆମ ଆତ୍ମାକୁ ଶାନ୍ତି ମିଳୁ ବୋଲିକି ମାନୁଛୁ। ମୁଣ୍ଡରେ ବୁଦ୍ଧି ଜ୍ଞାନ ନାହିଁ, ଇଆଡ଼େ ସିଆଡ଼େ ଗପୁଛ। ପଶୁମାନଙ୍କଠାରୁ ଜନ୍ମ ହେଲା ଲୋକମାନେ।